ଜଗନ୍ନାଥ। ତ କେମିତି ସମସ୍ତେ ଆସିବେ, ମସ୍ତ ଥିବେ, ବିନ୍ଦାସ ପାଠ ପଢ଼ୁଥିବେ। ହ୍ୟାପି ଦିୱାଲୀ ଟୁ ଅଲ୍ ଅଫ୍ ମାଇ ଫ୍ରେଣ୍ଡସ୍, କିପ୍ ସ୍ମାଇଲ୍ ଆଣ୍ଡ ସାଇନ୍ ଦ ନେସନ୍। ଛୁଆ ଦେଖନ୍ତୁ, ଆଜି ୟୁଟି 2020 UG ଏଣ୍ଟ୍ରାନ୍ସର ମାର୍କ ଆଉ ୱେଟେଜ୍ ଆସିଯାଇଛି, କିନ୍ତୁ ଛୁଆ ପ୍ରିଭିୟସ୍ ଇୟର୍ ଏମିତି ଆସେନି, ଓଭରଅଲ୍ ୱେଟେଜ୍ ସହିତ ରେଙ୍କ୍ ଆସେ। ତ ଏଇଥର ଯେହେତୁ IT ସେକ୍ଟର ଗୋଟେ ନ୍ୟୁ କମ୍ପାନୀ ନେଇଥିଲା, ସେଥିପାଇଁ ଟିକିଏ ସେମାନେ ଷ୍ଟାଇଲ୍ରେ ଛାଡ଼ିଛନ୍ତି। ତ କିଛି ଅସୁବିଧା ନାହିଁ, ମୁଁ କହିଥିଲି ଯେମିତି November 3rd ୱିକ୍ରେ ଆପଣ ରେଜଲ୍ଟ ଆସିଯିବ, ମୁଁ ଏଗେନ୍ କାଲି ଫୋନ୍ କରିବି ୟୁଟି ଅଫିସିଆଲ୍ମାନଙ୍କୁ, କେଉଁଦିନ ରେଙ୍କ୍ ସହିତ ଆପଣଙ୍କର ଓଭରଅଲ୍ ୱେଟେଜ୍ ଆସିଯିବ ସେ ବିଷୟରେ ଡିସ୍କସନ୍ କରିଦେବେ ଆଉ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ତ ଆପଣ ଆଜି ଚେକ୍ କରିନିଅନ୍ତୁ ଆପଣଙ୍କର ଏଣ୍ଟ୍ରାନ୍ସରେ କେତେ ମାର୍କ ଆସୁଛି। ଛୁଆ କେମିତି ଛୁଆ ଚେକ୍ କରିବେ, ଛୁଆ ବହୁତ ଜଣ କମ୍ପ୍ଲେନ୍ କରିଥିଲେ ସାର୍ କେମିତି ଆମେ ଚେକ୍ କରିପାରୁନେ। ତ ଅଫିସିଆଲ୍ ୱେବସାଇଟ୍ ଯିବେ ଆପଣ www.out.nic। ମୁଁ ଛୁଆ ଦେଖନ୍ତୁ, ମୁଁ ଗୋଟେ ଆମ କମେଣ୍ଟରେ ପିନ୍ କରିଦେଉଛି ଗୋଟେ ଅଫିସିଆଲ୍ ଲିଙ୍କ, ଆପଣ ସେଇ ଲିଙ୍କରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆସିବ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ଫାର୍ଷ୍ଟ ଦେଖନ୍ତୁ, ଗୋ ଟୁ ଡାଉନଲୋଡ଼୍ ସେକ୍ସନ୍ ଲେଖାହୋଇଥିବ, ବ୍ଲୁ କଲର୍ ଅଛି, ନୀଳ ନୀଳ ସବୁ ଦିଶୁଛି, ବ୍ଲୁ କଲର୍ରେ ସେଇଠି କ'ଣ କରିବେ, ଡାଉନଲୋଡ଼୍, ଗୋ ଟୁ ଡାଉନଲୋଡ଼୍ ସେକ୍ସନ୍ରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ସେକ୍ସନ୍ କ୍ଲିକ୍ କଲା ପରେ ଆସିବ ଦେଖନ୍ତୁ UGCEE ଅଣ୍ଡର ଗ୍ରାଜୁଏଟ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ 2020 ମାର୍କ କାର୍ଡ଼ ଡାଉନଲୋଡ଼। ଏ ଯେଉଁ ମାର୍କ କାର୍ଡ଼ ଡାଉନଲୋଡ଼ ଆପଣ କ୍ଲିକ୍ କରିବେ, ଯେତେବେଳେ ଆପଣ ମାର୍କ କାର୍ଡ଼ ଡାଉନଲୋଡ଼ କ୍ଲିକ୍ କରିବେ, ଠିକ୍ ଅଛି, ଆକ୍ସନ୍, ସେ ଯେଉଁ ଆକ୍ସନ୍ ଲେଖାଏ ତ କ୍ଲିକ୍ କରିବେ। ଦେଖନ୍ତୁ ଆପଣ ଆପ୍ଲିକେସନ୍ ନମ୍ବର, ଆପଣ ଯେଉଁ ଆପ୍ଲିକେସନ୍ ନମ୍ବର ଥିବ ପାଇଥିବେ ଆପ୍ଲିକେସନ୍ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ, ଡେଟ୍ ଅଫ୍ ବାର୍ଥ ମାରିସାରିଲା ପରେ ଜେନେରେଟ୍ ମାର୍କ କାର୍ଡ଼, ସେ ଜେନେରେଟ୍ ମାର୍କ କାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ମାର୍କ କାର୍ଡ଼ ଆସିଯିବ। ଗୋଟେ ଛୁଆ ମୋତେ ପଠାଇଥିଲା ତା ମାର୍କ କାର୍ଡ଼, ମୁଁ ଦେଖୁଛି କେତେ କେମିତି ଆସିଛି। ତ ସିମ୍ପଲ୍ ଦେଖନ୍ତୁ, ସେ ଲେଖିଛି ଏଣ୍ଟ୍ରାନ୍ସର ମାର୍କ କେତେ ନା 200 ଥିଲା। ତ ଆପଣ ଜାଣିଥିବେ ଯେ ଏଣ୍ଟ୍ରାନ୍ସର ଟୋଟାଲ୍ ମାର୍କ ଥିଲା 200, ଠିକ୍ ଅଛି। ସିଏ ମାର୍କ ଅପ୍ଟେଣ୍ଡ କେତେ ମାର୍କ ଅପ୍ଟେଣ୍ଡ କରିଛି, ମାର୍କ ଅପ୍ଟେଣ୍ଡ କରିଛି ସେ 117, ଠିକ୍ ଅଛି, ସେ 117 ମାର୍କ ଅପ୍ଟେଣ୍ଡ କରିଛି। ଆଉ ପରସେଣ୍ଟେଜ୍ ଅଛି କେତେ ନା ତା'ର 58.50। ଏଇ ଛୁଆ ପରସେଣ୍ଟେଜ୍ ହେଲା ଏଣ୍ଟ୍ରାନ୍ସ ମାର୍କର ପରସେଣ୍ଟେଜ୍ ଆଉଟ୍ ଅଫ୍ 200, ମାନେ କେମିତି କରିବେ, 117 ÷ 200 ଡିଭାଇଡେଡ୍ ଇଣ୍ଟୁ ଯଦି 100 କରିଦେବେ କେତେ ଆସିବ, 58.50। ଜିସି ଦିସ୍ ଇଜ୍ ଦ ପରସେଣ୍ଟେଜ୍, ଆପଣ ଆଉଟ୍ ଅଫ୍ 100% କେତେ ମାର୍କ ରଖୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେତେବେଳେ ଆପଣଙ୍କର କାଲକୁଲେସନ୍, ଓଭରଅଲ୍ ୱେଟେଜ୍ କାଲକୁଲେସନ୍ ହେବ, ଆପଣଙ୍କର କ୍ୟାରିୟର୍ରୁ 50% ଛୁଆ, ଦେନ୍ ଏଣ୍ଟ୍ରାନ୍ସରୁ 50%। ତ ଏଣ୍ଟ୍ରାନ୍ସ ମାର୍କରୁ ଆପଣ ସେମାନେ ନିଅନ୍ତି 50%, ଏଣ୍ଟ୍ରାନ୍ସରୁ 50% ମାନେ ଆଉଟ୍ ଅଫ୍ 200ର 50%, ମାନେ ଗୋଟେ ପରସେଣ୍ଟ 4 ମାର୍କ, ମାନେ ଆପଣ ଆଇଦର ମାର୍କ 117/4 କରିଦେବେ କେତେ ଆସୁଛୁ, 29.25 ଆସିବ, କିମ୍ବା ଆପଣ ଯେଉଁ ପରସେଣ୍ଟେଜ୍ ଯଦି ହିସାବ କରିବେ, ସୋ 58.50/2 କରିଦେବେ, କାହିଁକି ନା ଏଇଟା ଆଉଟ୍ ଅଫ୍ 100% ରହୁଛି, କିମ୍ବା ଆପଣଙ୍କର ଏଣ୍ଟ୍ରାନ୍ସର ପରସେଣ୍ଟେଜ୍ ବାଇ 2 କରିଦେବେ, ସିଏ ବି ଆସିବ କେତେ ନା 29.25, କିମ୍ବା ଆପଣ ଯେଉଁ ଏଣ୍ଟ୍ରାନ୍ସ ମାର୍କ ରହିଛି ଯେତେ ଏଣ୍ଟ୍ରାନ୍ସର ମାର୍କ, ତାକୁ ବାଇ 4 କରିଦେଲେ ଯାହା ଅଛି ସେଇଟା ଏକା କଥା, ସିମିଲାର ଛୁଆ ହମ ଫୋନ୍ ଏକା କଥା ହେଲେ ନାହିଁ। ତ ଆପଣଙ୍କର ତା'ର ପରସେଣ୍ଟେଜ୍ 29.25 ହେଲେ ନାହିଁ, ଆଉଟ୍ ଅଫ୍ କେତେ ନା ଆଉଟ୍ ଅଫ୍ ଆପଣଙ୍କ କେତେ ପରସେଣ୍ଟ, ଆପଣ ଜାଣିଥିବେ 50%, କେତେ ଏଣ୍ଟ୍ରାନ୍ସ ମାର୍କ 50% ନିଆଯାଏ, ତା ସିଏ ରଖୁଛି 29.25, କାହିଁକିନା ତା'ର 117 ମାର୍କ ଅଛି। ଆପଣ ଏଇ ଉପାୟରେ କାଲକୁଲେସନ୍ କରିପାରିବେ। ତ ଯେତେବେଳେ ଓଭରଅଲ୍ ୱେଟେଜ୍ ଆସିବ ଆପଣଙ୍କର 10th, 12th, ଆଉ ଯେଉଁ ଆପଣଙ୍କର ଅଛି ମାର୍କ ଏଣ୍ଟ୍ରାନ୍ସର ମାର୍କ, 12th କ'ଣ ଜାଣିଛନ୍ତି ନା PCB କିମ୍ବା PCM, ଯେଉଁଥିରେ ଅଧିକା ମାର୍କ ଥିବ ସେଇଟା ପରସେଣ୍ଟେଜ୍ ନାଇଁ ନାହିଁ, ମୁଁ ଦେଖାଇଥିଲି ଗୋଟେ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ ଆପଣ ଚେକ୍ କରିନେବେ। ତ ଏଇ ଟୋଟାଲ୍ ମାର୍କ, ଟୋଟାଲ୍ ପରସେଣ୍ଟେଜ୍କୁ ଏଡ୍ କରିକି ସେମାନେ ଗୋଟେ ଓଭରଅଲ୍ ୱେଟେଜ୍ ଦେବେ, ଆଉ ସେଇଦିନ ସେମାନେ ରେଙ୍କ୍ ଦେବେ, କେଉଁ ସବଜେକ୍ଟ ୱାଇଜ୍ କେତେ ରେଙ୍କ, ମାନେ ସବଜେକ୍ଟ ନୁହେଁ ଛୁଆ, କାଟାଗରାଇଜ୍ କେତେ ରେଙ୍କ୍ ଅଛି, ଜେନେରାଲ୍ ରେଙ୍କ୍ ଗୋଟେ SC ST ଗ୍ରୀନ୍ କାର୍ଡ଼ ହୋଲ୍ଡର୍ ଆର୍ମ ଫୋର୍ସ ପର୍ସନାଲିଟି ଏମିତି ଗୋଟେ ଆସିବ। ତ ଏଇ ଯେଉଁ ଆଜି ଆସିଛି ସେଟା କିଛି ଏମିତି ଭ୍ୟାଲୁ ନାହିଁ, ଆପଣ ଜାଣିପାରୁଥିବେ ଆପଣଙ୍କର କେତେ ମାର୍କ ଥିବ, ଆମେ ଦେଇଥିଲେ ଆନ୍ସର୍ କି ଆପଣ ଚେକ୍ କରିପାରୁଥିବେ, ତ ପାଖାପାଖି ସେତିକି ଆନ୍ସର୍ ଥିବ ଆପଣଙ୍କର ଆସିଥିବ ମାର୍କ। ତା ସହିତ ଆପଣଙ୍କର ୱେଟେଜ୍ କାଲକୁଲେସନ୍ କରିନିଅନ୍ତୁ ବାଇ 4 କରିକି, କିମ୍ବା ପରସେଣ୍ଟେଜ୍ ବାଇ 2, ଯାହା ବି କରିବେ କିଛି ଅସୁବିଧା ନାହିଁ, ଆଇଦର ଆପଣ ପରସେଣ୍ଟେଜ୍ କେତେ ବାଇ 2 କରିପାରିବେ, କିମ୍ବା ମାର୍କ ବାଇ 4 କରିଦେବେ, ଠିକ୍ ଅଛି। ଛୁଆ ଆଉ ଗୋଟେ କଥା ଥିଲା ଆପଣଙ୍କର କେବେ ସାର୍ ରେଙ୍କ୍ କାର୍ଡ଼ ଆସୁଛି, ଦେଖନ୍ତୁ କୌଣସି ପ୍ରକାର ଅଫିସିଆଲ୍ ଏବେ ଡିକ୍ଲାରେସନ୍ ହେଇନି କେବେ ରେଙ୍କ୍ କାର୍ଡ଼ ଆସୁଛି, ମୁଁ କହିଥିଲି ଯେ November 3rd ୱିକ୍ରେ ଆପଣଙ୍କୁ ଆସିଯିବ। ତ ଆଜି ଦୀପାବଳି ଭେଟି ପାଇଁ ସମସ୍ତଙ୍କୁ ମିଠା ଉପାୟରେ ସେମାନେ ମାର୍କ କହିଦେଲେ କେତେ ଏଣ୍ଟ୍ରାନ୍ସ ମାର୍କ ଅଛି। ଆଉ ଦେଖନ୍ତୁ ଯେହେତୁ ଗୋଟେ ନୂଆ କମ୍ପାନୀ ନେଇଛି, ତ ଲେଟ୍ ହେଇପାରେ, ତଥାପି November 3rd ୱିକ୍ ମୁଁ ଦେଇଥିଲି, 20 ଏବେ ୱେଟ୍ କରନ୍ତୁ, 20 ୱେଟ୍ କରନ୍ତୁ, ସେଇ ଭିତରେ ଆସିବ ବୋଲି ବହୁତ ସମ୍ଭାବନା ଅଛି। 20 ମେ ବି ରେଜଲ୍ଟ ଆସିଯିବାର ବହୁତ ସମ୍ଭାବନା ଅଛି, କାହିଁକି ନନ୍ ଅଫିସିଆଲ୍ ଆମେ ଗୋଟେ ଖବର ପାଇଛେ। ତଥାପି ମୁଁ କାଲି ବୋର୍ଡ଼ ଅଫିସ୍କୁ ଫୋନ୍ କରିବି, ୟୁଟି ଅଫିସ୍କୁ, ଡିକ୍ଲାରେସନ୍ ଇନ୍ଫର୍ମେସନ୍ ପାଇଲା ପରେ ଆପଣଙ୍କୁ ମୁଁ କହିଦେବି, ଠିକ୍ ଅଛି। ତ ଏବେ କ'ଣ କରେ ନା, କମେଣ୍ଟରେ ମୁଁ କରିଦେଉଛି ପିନ୍ ଗୋଟେ ଲିଙ୍କ୍ର ଅଫିସିଆଲ୍ ଲିଙ୍କ୍, କିମ୍ବା ଆପଣ ଯାଇପାରିବେ www.out.nic.in ଯାଇକି ଆଡ଼ମିନିଷ୍ଟ୍ରେସନ୍ କ୍ଲିକ୍ କଲେ ଆପଣ ଯେଉଁ ଫାର୍ଷ୍ଟଟା ଅଛି ଆପଣ ଯେଉଁ ସେଇଠି କ୍ଲିକ୍ କଲେ ଆପଣ ପାଇଯିବେ ଆପଣଙ୍କର ମାର୍କସିଟ୍ କ'ଣ କରିବାର ଅଛି ମୁଁ କହିଦେଲି।
କିମ୍ବା ଆପଣ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଆପଣ ଆରାମସେ ଯାଇକି ଲଗ୍ଇନ୍ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ମାର୍ଥ ରଖିକି ଆପଣ ଡାଉନଲୋଡ୍ ସେକ୍ସନ୍ରେ ଯାଇପାରିବି, କ'ଣ କରିପାରିବେ, ଡାଉନଲୋଡ୍ କରିପାରିବେ ଆପଣଙ୍କ ମାର୍କ କେତେ ଅଛି। ତ ୟେସ୍ ଛୁଆ, ଏଭଳି ଇନଫର୍ମେସନ୍ ଦେବାର ଥିଲା, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ସମସ୍ତଙ୍କର ଜୀବନରେ ଖୁସି ଆସୁ, ଏଇ ଦୀପାବଳିରେ ସମସ୍ତେ ଶପଥ କରନ୍ତୁ, ଦୁନିଆକୁ ଆଲୋକିତ କରନ୍ତୁ, ଆଗକୁ ବଢ଼ନ୍ତୁ, ହରି ହ୍ୟାଲୋ ହାଇ ଛାଡ଼ନ୍ତୁ, ହରିବୋଲ ବୋଲନ୍ତୁ, ଜୟ ଜଗନ୍ନାଥ, ସତ୍ୟମ ଜୟତେ, ବାଏ ବାଏ, ଟାଟା।